नमस्कार अर्गस बिग ब्रेकिंग को स्वागत करूछि मु निवेदिता। दर्शक बंधु, दुई दुईटी घटना वर्तमान पूरा राज्य रे आलोड़न सृष्टि करछि, हईचई सृष्टि करछि। आपण माने जानिथिबे जोंभळी भाबे रमादेवी छात्री झरापुल को मृत्यु घटना हेउ एवं राजधानी रु मुंड विहीन मृतदेह मिलिबा घटना हेउ, ए सबु घटना को जदि आलोचना को न्या जाए तबे सबुठु बड़ प्रश्न आसुछि पुलिस उपरे। एथिपाई प्रश्न आसुछि जे पुलिस जेतेबेले तदंत करुछि वर्तमान सुधा कोनोसी स्पष्ट सूचना देई पारुनी एवं झरापुलंक मृत्यु को नहीं जोंभळी भाबे घटना को पाखापाखी आज को 15 दिन बीतवाक बसलानी एवं वर्तमान सुधा पुलिस कोनोसी स्पष्ट सूचना देउनी, कोनोसी क्लियर कट कथा पुलिस पक्षर कुआ जाउनी। ए सबु भितरे जे रहिथिला राकेश, जे मुख्य अभियुक्त, से आत्मसमर्पण कला एवं पुलिस ताकु 3 दिनिया रिमांड रे नेला। ए सबु भितरे वर्तमान सुधा पुलिस को कोनोसी सुराग मध्य मिलुनी। आ सबुड आश्चर्य कथा होची ये बोधे प्रथम घटना जे घटना रे अभियुक्त पुलिस पाखरे थाई मध्य पुलिस कोनोसी निर्जास रे पहुंचि पारुनी, पुलिस पाखरे कोनोसी स्पष्टोक्ति नाही जेउति पई पुलिस गणमाध्यम सामना को आसुनी, कोनोसी स्पष्ट सूचना देउनी। आ जेते बेले भी गणमाध्यम सामना को पुलिस आसुची आ सबु बेले से गोटिए उत्तर जे तदंत चली खूब शीघ्र जणाई दिजिव। ए सबू भितर आम जहाँ विषयवस्तु रही झराफुल कटा मुंड गोलक धंदार पुलिस पुलिस को एथपाई चर्चा कणा जाए। पुलिस सबुबले कौचि जे दादा बटी को ना, किंतु जो भाई भाव राज्य में आईन श्रृंखला परिस्थिति बिगड़बारे लगी, विशेषकर कमिशनरेट पुलिस उपरे प्रश्नवाची सृष्टि एवं जितेबले दादा बटी को ना तेब क्राइम को कहीं पुलिस ना कर पाऊनी बर्तमान समय, ये सब बड़ा प्रश्न। तबे दुई दुईटी घटना आउ विशेष करी झरापुलंक मृत्यु घटना को जदि आलोचना को नेबा, पूरा घटना राजधानी रे ही घटिला एवं कटा मुंड कथा जदि कहबा किभळि भाबे जो दुर्बृत्त रहिछंती पुलिस को चकमा देई मुंड केवाडे गायब कर देले एवं डेड बॉडी मिलला। जदियो पुलिस पक्षरु समस्त व्यवस्था करा दैछि, किंतु प्रश्न आसुछि जे पुलिस किभळि भाबे याकु रोक लगाई पारुनी। सीधासळख आम प्रतिनिधि रोशन रथ आम सहित जोडीछंती अधिक आलोचना करबा। रोशन, लगातार भाव आपण दुई दुईटी घटना को देखी, पूर्वर मध्य आपण अनेक घटना देखी, ए सबु भितरे प्रश्न आसुची जेतेबेले पुलिस तार दायित्व करिबा कथा एवं जेतेबेले झरापुलंक कथा को जदि प्रथमत आलोचना को नबा, तेबे झरापुलंक केस रे एया हेची जे अभियुक्त आत्मसमर्पण कला, 3 दिनिया रिमांड रे अणा कला, एमिति कि गेस्ट हाउस सीसीटीवी फुटेज सबु को पुलिस तदंत परिसर को नला, गेस्ट हाउस कर्मचारी एवं एमिति कि झरापुल बापा को मध्य तदंत परिसर भुक्त करागला, किंतु वर्तमान सुधा पुलिस कौन सी स्पष्ट सूचना दे पाउनी। पुलिस ताले करूची कौन, पुलिस रो दायित्व जहाँ कर्तव्य जहाँ पुलिस सठिक रूपे तुलाउची कि देखो निवेदिता, दुई दुईटी केस आम जदि देखा पुलिस रो मुंड जाम करदे कहले अत्युक्ति हम ना, कारण झराफुल मर्डर मिस्ट्री आम जदि देखा पाखापाखि 15 दिन हो गला आज को, किंतु वर्तमान शुद्ध कौन निर्जास पहुँची पारुनी पुलिस। गोटे पटे पूरा घटना आम जदि देखा भुवनेश्वर राजधानी घटी एवं घटना बर्तमान जदि कह जाजपुर पुलिस हैंडेल करण डेड बॉडी जो जाजपुर पुलिस अंडर मिले तेणु केसटी बर्तमान जाजपुर पुलिस अंडर रही, तेणु सबु प्रकार तदंत करागला, सीसीटीवी फुटेज जांच करागला, सीसीटीवी रु मध्य बहु गुरुत्वपूर्ण प्रमाण मिलला, क्यों होटेल रही थे, केमिति रही थे, केते दिन रही थे, पूरा तथ्य सामने को आसला, किंतु वर्तमान सुधा मृत्युर कारण कौन, क्यों झराफुलर मृत्यु होगा तहार निर्जास पहुँची पारुनी पुलिस। जदि देखा पोस्टमार्टम रिपोर्ट रु जहाँ सूचना मिलूला जो पोस्टमार्टम रिपोर्ट रु आसी फुड पॉइजनिंग जो झराफुल मृत्यु होती, कि वास्तविक में पॉइजन दि जाइला ना कौन कारण पेट खराब कौट कारण जो मृत्यु होती पुलिस रहस्य उठाई पार पारुनी, तेणु जहाँ वर्तमान पर्यंत सूचना रही भिसेरा टेस्ट पर पठाई और भिसेरा रिपोर्ट को पुलिस अपेक्षा करपटे आम जदि देखा जहाँ स्वास्थ्य विशेषज्ञ मत रोचे किंश केस्रे भिसेरा रिपोर्ट मसे लगे, तेणु एभली स्थित केते दिन पुलिस अपेक्षा कर भिसेरा रिपोर्ट को ता गोटे बड़ प्रश्न। ठीक अच्छी, किंतु गोटे कथा होची अभियुक्त राकेश जेतेबेले पुलिस निकट रे थिला 3 दिनिया रिमांड रे अणा गला, किंतु वर्तमान सुधा राकेश रो सहयोगी जे शेखर रहिछि ता निकट रे पुलिस पहुंची पालानी। आ विशेष करी झरापुलंक मोबाइल जेउति कि अनेक गुमर मध्य से मोबाइल रे रुचि रहिछि, सबु भितरे गेस्ट हाउस रो कर्मचारी को मध्य यार भितरे पुलिस नै जेरा करि सारिछि, तबे सबु भितरे पुलिस वर्तमान किछि तो सठिक रिपोर्ट दबा कथा, किंतु पुलिस गणमाध्यम को अवॉइड करुछि, कहुछि तदंत चली खूब शीघ्र जणाई दिया जिवो। एते बड़ संवेदनशील प्रसंग, पूरा घटना राजधानी रे घटिला, तबे जाजपुर कुआखिया पुलिस जतेबेले तदंत करुछि वर्तमान सुधा किभळि भाबे कोनोसी तथ्य रखि पारुनी पुलिस।
ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ତିନି ଦିନ ରିମାଣ୍ଡ ପରେ ବି କେମିତି ପୋଲିସ ହାତରେ କିଛି ତଥ୍ୟ ଲାଗିଲାନି, ତାହା ଗୋଟେ ବଡ଼ ପ୍ରଶ୍ନ। କାରଣ ଗୋଟେ ଅପରାଧୀକୁ ସେତେବେଳେ ରିମାଣ୍ଡରେ ଅଣାଯାଏ, ଜଣେ ଅଭିଯୁକ୍ତକୁ ଯେତେବେଳେ ପୋଲିସ ତାଠୁ କିଛି ଅଧିକ ସତ୍ୟାସତ୍ୟ ଘଟଣା ବିଷୟରେ ସତ୍ୟାସତ୍ୟ ବାହାର କରିବା ପାଇଁ ଚାହେଁ। ତେଣୁ ଝରାପୁଲ କେସ୍ରେ ବି ଆମେ ଯଦି ଦେଖିବା, ଯେତେବେଳେ ଝରାପୁଲର ବୟଫ୍ରେଣ୍ଡ ରାକେଶ ଥାନାରେ ଆତ୍ମସମର୍ପଣ କରିଥିଲା, ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ପୋଲିସ ପାଞ୍ଚ ଦିନିଆ ରିମାଣ୍ଡ ମାଗିଥିଲା, କିନ୍ତୁ କୋର୍ଟ ତାକୁ ତିନି ଦିନରେ ରିମାଣ୍ଡ ଆଣିବା ପାଇଁ ପରମିସନ ଦେଇଥିଲେ। ଏଭଳି ସ୍ଥିତିରେ ତିନି ଦିନ ରିମାଣ୍ଡରେ ଅଣାଗଲା ରାକେଶକୁ, ଏବଂ ହୋଟେଲକୁ ଆଣି ମଧ୍ୟ ରାକେଶକୁ ସିନ୍ ରିକ୍ରିଏସନ୍ କରାଗଲା, ଏବଂ ତିନି ଦିନ ରାକେଶକୁ ବହୁତ ଜିନିଷ ଉପରେ ପଚରା ଉଚରା କରାଯାଇଛି। କିନ୍ତୁ ବାସ୍ତବିକରେ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି ଯେ ରାକେଶ ମଦ ପିଇଥିଲା, ଝରାଫୁଲଙ୍କର ପେଟ ଖରାପ ଥିଲା, ଏହିସବୁ କଥାଗୁଡ଼ିକରେ କେତେ ସତ୍ୟତା ରହିଛି ଯେପର୍ଯ୍ୟନ୍ତ ପୋଲିସ ମୁହଁ ନ କରିଛି ସେ ପର୍ଯ୍ୟନ୍ତ ଆମେ କହିବା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତିନି ଦିନ ରିମାଣ୍ଡରେ ଆଣିସାରିଲା ପରେ ବି ହୁଏତ ରାକେଶଠୁ ଯେତିକି ତଥ୍ୟ ମିଳିଛି ତାହା ପୋଲିସ ପାଇଁ ସଫିସିଏଣ୍ଟ ପ୍ରମାଣ ନୁହଁ, କିମ୍ବା ରାକେଶର କଥା ଆଧାରରେ ପୋଲିସ ସେତିକି ପ୍ରମାଣ ଜୁଟାଇ ପାରି ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲୁନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା, ସ୍କୁଟି ମିଳିଯାଇଛି, ଯେଉଁ ସ୍କୁଟିରେ ଡେଡ୍ବଡିକୁ ନେଇକି ଫୋପଡ଼ା ହୋଇଥିଲା ସେ ସ୍କୁଟି ମିଳିଯାଇଛି, କିନ୍ତୁ ଯେଉଁ ମୁଖ୍ୟ ସହଯୋଗୀ ରହିଥିଲା ରାକେଶର ଶେଖର, ଯିଏକି ସହଯୋଗ କରିଥିଲା ରାକେଶକୁ ଡେଡ୍ବଡି ନେଇ ରାଜଧାନୀରୁ ନେଇ କୁଆଖିଆ ଫୋପାଡ଼ିବାରେ, ଶେଖରର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ଅନ୍ୟପଟେ ଯଦି ଦେଖିବା, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ରାଜଧାନୀରୁ ଦିନ ଦ୍ୱିପହରେ କିଭଳି ଭାବରେ ଗୋଟାଏ ଡେଡ୍ବଡିକୁ ସ୍କୁଟି ମଝିରେ ବସା ହୋଇକି ନିଆଯାଉଛି, ଏବଂ କୁଆଖିଆ ଅର୍ଥାତ୍ ଭୁବନେଶ୍ୱରରୁ ପାଖାପାଖି 100 କିଲୋମିଟରରୁ ଅଧିକ ଦୂରରେ ଡେଡ୍ବଡିକୁ ଫୋପଡ଼ା ଯାଉଛି, ତା ଉପରୁ ମଧ୍ୟ ରହସ୍ୟ ଉଠିପାରୁନାହିଁ। ତେଣୁ ପୁରାପୁରି ଭାବରେ ପୁରା କେସ୍ଟି ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯେହେତୁ ପରଦା ଉଠିପାରୁନାହିଁ, ଝରାଫୁଲର ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଏବଂ ଏବେ ବି ରହସ୍ୟ ଘରରେ ଦୁଇ ଦୁଇଟି ଘଟଣା, ସେ କଟାମୁଣ୍ଡ କଥା ହେଉ କିମ୍ବା ଝରାଫଳଙ୍କ ମୃତ୍ୟୁ ଘଟଣା, ରୋଶନ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି ଏବଂ କଟାମୁଣ୍ଡ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଆମ ସହିତ ବିନୀତା ଦାସ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି। ବିନୀତା ମ୍ୟାଡ଼ାମ, ପ୍ରଥମତଃ ଆଲୋଚନାକୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି, ଆପଣ ଆପଣଙ୍କ ଜୀବନକାଳ ମଧ୍ୟରେ ଅନେକ ଘଟଣା ଦେଖିଥିବେ, ଇଏ ଯେଉଁ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ରାଜଧାନୀରେ କଟାମୁଣ୍ଡ ମିଳିବା, ଗୋଟିଏ ପଟେ ଝରାଫୁଲ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତଦେହ ମିଳିବା, ଏସବୁ ଭିତରେ ପୋଲିସ ଯିଏ ଅଭିଯୁକ୍ତ ରାକେଶ ସେ ଆତ୍ମସମର୍ପଣ କଲା, ପୋଲିସ ତାକୁ ରିମାଣ୍ଡରେ ଆଣିଲା, ଇଏ ବୋଧହୁଏ ପ୍ରଥମ ଘଟଣା ରାକେଶ ଆତ୍ମସମର୍ପଣ କରିସାରିବା ପରେ, ଅର୍ଥାତ୍ ଅଭିଯୁକ୍ତ ଜଣକ ଆତ୍ମସମର୍ପଣ କରିସାରିବା ପରେ ବି ପୋଲିସ କୌଣସି ସ୍ପଷ୍ଟ ଦିଗରେ ଯାଇପାରୁନି, ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପ୍ରକୃତରେ ଆନ୍ତରିକତା ଅଭାବ ନା ପୋଲିସର ଯୋଉ ରହିଛି ଦାୟିତ୍ୱହୀନତା କୁହାଯାଇପାରେ ଏ ଘଟଣାକୁ। ଆଜ୍ଞା, ମୁଁ ତ ଏଇଟା କହିବି କି ଏଇଟା ପୋଲିସର ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱହୀନତା କାମ କରୁଛନ୍ତି, କାରଣ ଆଗରୁ ବି ମୁଁ ବହୁତ, ଆପଣ ଯେମିତି କହିଲେ ବହୁତ ଗୁଡା କେସ୍ ଦେଖିଛି, କିନ୍ତୁ ଏପରି ଟିକିଏ ସୁରାଗ ମିଳିଲେ ପୋଲିସ ଧରିଦେବା ଲୋକ, କାରଣ ସେମାନଙ୍କୁ ସେ ପ୍ରକାର ଟ୍ରେନିଂ ଦିଆଯାଇଥାଏ, ସେମାନେ ପୋଲିସ ଚାକିରି କରୁଛନ୍ତି, ସେ ଆଖି ଦେଖିଲେ ଲୋକ ଅପରାଧୀ କି ନାହିଁ ସେ କହିଦେଇପାରିବେ। ଫିର୍ ବି ଏତେ ଯଦି ଯେତେବେଳେ ତାଙ୍କୁ ପ୍ରୁଫ ମିଳି ସାରିଲାଣି, ତାଙ୍କୁ ସ୍କୁଟି ଚାଳକକୁ ଏବେ ପର୍ଯ୍ୟନ୍ତ ପୋଲିସ ଧରିପାରି ନାହିଁ, ତ ଏଇଟା ତ ପୋଲିସର ମତେ ଲାଗୁନି କି ପୋଲିସ ଦାୟିତ୍ୱ ଥାଇକିରି କାମ କରୁଛନ୍ତି, ପୋଲିସ ଗୋଟେ ଖାମଖିଆଲି ଭାବରେ କାମ କରୁଛନ୍ତି, ଯଦି ସେ ଦାୟିତ୍ୱ ହିସାବରେ କାମ କରୁଛନ୍ତି। ପୋଲିସ ପାଖେ ସବୁ ପ୍ରକାର ତଥ୍ୟ ପ୍ରମାଣ ରହିଛି, ତିନିଟି ସିସିଟିଭି ଫୁଟେଜ, ଏହା ସହିତ ଗେଷ୍ଟ ହାଉସର କର୍ମଚାରୀ, ଏହା ସହିତ ରାକେଶ ଆତ୍ମସମର୍ପଣ କଲା, ସ୍କୁଟି ମଧ୍ୟ ମିଳିଲା, ଏସବୁ ଭିତରେ ପୋଲିସ କିନ୍ତୁ କୌଣସି ଦିଗରେ ଯାଇପାରୁନି, ଇଏ କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଯାହା ତାଙ୍କର ଦାୟିତ୍ୱ ତାଙ୍କ କର୍ତ୍ତବ୍ୟରୁ ଏମାନେ ବିରତ ରହୁଛନ୍ତି। ଆଜ୍ଞା, ଆମେ ତ ପୋଲିସଙ୍କର ଉପରେ ଆମେ ଆଗରୁ ବି ଡିସ୍କସନ କରିଛୁ, ଆମେ ସମସ୍ତେ ଜାଣିସାରିଛୁ, ଯେମିତି ଏବେ କଟାମୁଣ୍ଡଟେ ମିଳିଲା, କଟାମୁଣ୍ଡର ବଡି ମିଳିଛି, ଡେଡ୍ ବଡି ମିଳିଛି, ସେ ଏବେ ପର୍ଯ୍ୟନ୍ତ ପୋଲିସ ଟେର ପାଉନି କଣ ହେଇଛି କଣ ନାହିଁ, ଏଇଟା ତ ପୋଲିସର ପାରିବା ପଣିଆ ଭଳିଆ ଲାଗୁନି। ରାଜଧାନୀରେ ଏଡ଼େ ବଡ ବଡ କାଣ୍ଡ ହେଇଯାଉଛି, କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ କୌଣସି ଜିନିଷର ଟେର ପାଉନି, ଯେ ସବୁଆଡେ ସିସିଟିଭି ଫୁଟେଜ ଅଛି, ସବୁଆଡେ ସବୁ ଜିନିଷ ଅଛି, ତିନିଟା ସୁରାଗ ମିଳିଛି, ଫିର୍ ବି ପୋଲିସ ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କାହିଁକି, ଏଇଟା ତ ପୋଲିସର ପାରିବା ପଣିଆ ଭଳିଆ ମତେ ଲାଗୁନି କି ପୋଲିସ ଏବେ ଏଇଟା ଯେମିତି ସବୁ ଆମର ଡକ୍ୟୁମେଣ୍ଟ ସବୁ ଖତ ଖାଇଯାଉଛି, ଏମିତି ଝରାଫୁଲର କେସ୍ ବି କେତେବେଳେ କୋଉଠି ଦବିଯିବ ସେଇଟା ତ ଆଉ କିଛି ଜଣା ପଡ଼ିବନି। ଏବେ ମାସେ 1 ମନ୍ଥ 2 ମନ୍ଥ ପର୍ଯ୍ୟନ୍ତ ପୋଲିସ ତା ତତ୍ପରତା ଦେଖେଇବ, କିନ୍ତୁ ତାପରେ ଆଉ ପୋଲିସ ତା ତତ୍ପରତା ଦେଖେଇଲା ଭଳିଆ ମତେ ଲାଗୁନି। ଆଉ ଏକ କଥା ହେଲା, ଯୋଉ ଗେଷ୍ଟ ହାଉସ ଗୁଡିକ ରହିଛି, ଯୋଉ ହୋଟେଲ ଗୁଡିକ ରହିଛି, ଯଦିଓ ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଜଣେ ପ୍ରାପ୍ତ ବୟସ୍କ ପୁରୁଷ କିମ୍ବା ମହିଳା ନିଜେ ନିଜ ସ୍ୱଇଚ୍ଛାରେ ଗୋଟେ ଜାଗାରେ ରହିପାରିବେ ଏବଂ ହୋଟେଲ ଯାଇପାରିବେ, ଏସବୁ ଭିତରେ ଏହା ମଧ୍ୟ ଗାଇଡଲାଇନ ରହିଛି, ଯୋଉ ସ୍ଥାନୀୟ ପୋଲିସ ରହିଛନ୍ତି ତାଙ୍କ ନିକଟରେ ତାଲିକା ମଧ୍ୟ ହୋଟେଲ ପକ୍ଷରୁ ପ୍ରକାଶ କରାଯିବ, ଯୋଉ ଗାଇଡଲାଇନ ରହିଛି ପୋଲିସ ମଧ୍ୟ ଏହାର ସଠିକ ରୂପେ ଯାଞ୍ଚ କରୁନି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠିପାରେ କି?
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିପାରେ, ସୁପ୍ରିମ କୋର୍ଟର ଗାଇଡଲାଇନ ହିସାବରେ ରହିପାରିବେ, କିନ୍ତୁ ମୁଁ ସାଧାରଣ କଥା କହୁଛି, ଆମେ ବି ଯେତେବେଳେ କୌଣସି ଜାଗାକୁ ଯାଉଛୁ ପୁରା ପ୍ରପର ହିସାବରେ ଭେରିଫିକେସନ ହଉଛି, କୋଉଠୁ ଆସିଛନ୍ତି, କଣ କାହା ସାଙ୍ଗରେ ଆସିଛନ୍ତି, ସିଏ ଆପଣଙ୍କର କଣ ରିଲେଟିଭ ଲାଗିବେ, ତାର ବି ଆଧାର କାର୍ଡ ଆଇଡେଣ୍ଟିଫିକେସନ ତାଙ୍କର ବି ରହୁଛି, ଆମର ବି ରହୁଛି, ଏମିତି ଯଦି ଆମେ ଇଏ କରିବାକୁ ଆମେ ଦେଖିବାକୁ ଗଲେ, ଏଇଟା ତ ପୋଲିସ କମସେ କମ ଦୁଇ ମାସକୁ ୟା ଗୋଟେ ମାସକୁ ଥରେ ସବୁ ଗେଷ୍ଟ ହାଉସରେ ଭେରିଫିକେସନ କରିବା କଥା। ଏଇସବୁ ଜିନିଷ ଯଦି ପୋଲିସ ତତ୍ପରତା ଦେଖାନ୍ତା, ଯେମିତି ଆମର ଗାଡି ଚଲେଇଲା ବେଳକୁ ଯେମିତି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଯେମିତି ପୋଲିସ ତତ୍ପରତା ଦେଖାଉଛି, ଏପରି ଜିନିଷରେ ଯଦି ପୋଲିସ ତତ୍ପରତା ଦେଖାନ୍ତା ତାହେଲେ ଆଜି ମର୍ଡର ହୁଅନ୍ତାନି। ଆଜ୍ଞା, ଯେତେବେଳେ ଏ କଥା କହୁଛନ୍ତି ବିନିତା ମ୍ୟାଡମ, ଆଉ ଏକ କଥା ମଧ୍ୟ କହିବାକୁ ଚାହିଁବି ଯେ ପୋଲିସ ଆଡେ କହୁଛି ଯେ ଦାଦା ବଟିକୁ ନା, ଯେଉଁଭଳି ଭାବେ ଦାଦା ବଟି ଆଦାୟ କରାଯାଉଛି, ଏ ଘଟଣା ସାମ୍ନାକୁ ଆସୁଛି, ଏବଂ ଏହା ସହିତ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଟ୍ରାଫିକ ଯେତେବେଳେ ଚେକିଂ କରାଯାଉଛି ସେଠାରେ ପୋଲିସ ବେଶ ଟଙ୍କା ଆଣିବାର ଯେହେତୁ କଥା ଆସୁଛି, ତେଣୁ ପୋଲିସ ବେଶ ତତ୍ପରତା ଦେଖାଉଛି, କିନ୍ତୁ ଏ ଘଟଣାରେ ପୋଲିସର ସେତିକି ଆନ୍ତରିକତା ଦେଖିବାକୁ ମିଳୁନି, ଏବଂ ଯେହେତୁ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ପୁରା ରାଜ୍ୟରେ ହୋଇଛି, ସୃଷ୍ଟି କରୁଛି, ଝିଅଟିଏ ପାଠ ପଢ଼ିବାକୁ ରାଜଧାନୀକୁ ଆସିଥିଲା, ବାପା ମାଙ୍କର ଅନେକ ସ୍ୱପ୍ନ ଥିଲା, ବାସ୍ତବିକ ତା ସହିତ କଣ ଘଟଣା ଘଟିଲା, ପୁରା ରାଜ୍ୟବାସୀ ଚାହିଁ ବସିଛନ୍ତି, ଏସବୁ ଭିତରେ ବାହାରୁ ଦୁର୍ବୃତ୍ତମାନେ ଆସୁଛନ୍ତି, କଟା ମୁଣ୍ଡ କଥା ଯଦି ଆଲୋଚନାକୁ ନେବା, ଦୁର୍ବୃତ୍ତମାନେ ଆସୁଛନ୍ତି ରାଜଧାନୀରେ ବେଫିକର ଭାବେ ଡେଡ୍ ବଡି ଆଣି ଫିଙ୍ଗି ଦେଇ ଯାଉଛନ୍ତି, କିନ୍ତୁ ପୋଲିସ ପାଟ୍ରୋଲିଂ କରୁଛି, ପୋଲିସ ଜାଣିପାରୁନି। ପୋଲିସର ଦକ୍ଷତା ଉପରେ ତ ଏବେ ମଧ୍ୟ ସନ୍ଦେହ ଅଛି, କାରଣ ସବୁ ଯେତେବେଳେ ସିସିଟିଭି ଫୁଟେଜ ସବୁଆଡେ ଲାଗିଛି, ପୋଲିସ ପେଟ୍ରୋଲିଂ କରୁଛନ୍ତି, ସେଇଠି କଣ ଜାଣିପାରୁନାହାନ୍ତି, ସେ ସନ୍ଦେହ ଘରକୁ ନେଇପାରୁନାହାନ୍ତି, କିଏ କୌଣସି ଅପରାଧୀ ସେ ପୁରା ଦେଖିଲେ ଜାଣୁଛନ୍ତି, ଏ ସିଟ୍ ବେଲ୍ଟ ନ ବାନ୍ଧିଥିଲେ ଫାଇନ୍ ପକଉଛନ୍ତି, ତ ତାହେଲେ ସେ ଜାଣିପାରୁନାହାନ୍ତି, ଝରାଫୁଲର ଲାଷ୍ଟକୁ ନେଇକିରି ସ୍କୁଟିରେ ବସେଇକିରି ଗୋଡ ଝୁଲୁଛି ନେଇକିରି ଗଲେ 100 କିଲୋମିଟର ପୋଲିସ ଜାଣିପାରିଲାନି। ଏଇଠି ଆପଣ ଦେଖୁନାହାନ୍ତି ପୋଲିସର ଦକ୍ଷତା କେମିତି, ଏଇଠି ତ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପୁରା ରାଜ୍ୟବାସୀ ଜାଣିସାରିଲେଣି, ଦିନକୁ ଦିନ ମହିଳାମାନଙ୍କର ଉପରେ ଯେତିକି ଅତ୍ୟାଚାର ହେଇସାରିଲାଣି, ମତେ ତ ଲାଗୁନି କି ଏମାନେ କୌଣସି କାହାକୁ ନ୍ୟାୟ ଦେଇପାରିବେ। ଏଟା ତ ବହୁତ ଦୁଃଖର ଖବର, କାରଣ ରମାଦେବୀ କଲେଜର ଗୋଟେ ଭଲ ଛାତ୍ରୀଟେ ଯାହା ହେଲେ ବି ସେ ଠିକ ଅଛି, ସେ ଆସିଲେ ରହିଲେ ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ, ଆଜିକାଲି ଗୋଟିଏ କଥା ଯାଉଛନ୍ତି ବୁଲୁଛନ୍ତି ସମସ୍ତେ, ସେଇଟା କିଛି ନୁହଁ, କିନ୍ତୁ ତାଙ୍କର ଲାଷ୍ଟକୁ ଯଦି ଯେତେବେଳେ ସ୍କୁଟିରେ ବସିକିରି ନିଆଗଲା, ସେତେବେଳେ ପୋଲିସ କାହିଁକି ଦେଖିପାରିଲାନି, ଗୋଟିଏ କେସ୍ର ଯଦି ସମାଧାନ ପୋଲିସ ଭଲ ଭାବରେ କରନ୍ତା ତାହେଲେ ଆଜି ଏମିତି ଗୋଟିଏ ପରେ ଗୋଟିଏ କ୍ରାଇମ୍ ହୁଅନ୍ତାନି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିନିତା ମ୍ୟାଡମ, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହେଲେ, ଏବଂ ଯାହା ଆପଣ କହୁଥିଲେ ଯେ ପୋଲିସର ନିଷ୍କ୍ରିୟତା ଏବଂ ପୋଲିସର ସେତିକି ଆନ୍ତରିକତା ରହୁନି, ଯେଉଁଥିପାଇଁ ଏଭଳି ଅନେକ ଘଟଣା ଘଟୁଛି ଆଜି ଆମ ରାଜ୍ୟରେ, ମହିଳାମାନେ ଶିଶୁମାନେ ସମସ୍ତେ ଅସୁରକ୍ଷିତ, କିନ୍ତୁ ପୋଲିସ ଯେଉଁଭଳି ଭାବେ ତା ଦାୟିତ୍ୱ ତା କର୍ତ୍ତବ୍ୟ କରିବା କଥା କୋଟାକୋଟି ଏଥିରେ ଖିଲାପ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ବିନିତା ଦାସ ଆଇନଜୀବୀ ଯୋଡ଼ି ହେଇଥିଲେ। ତେବେ ପୁଣି ଥରେ ଫେରିବି ରୋଶନଙ୍କ ପାଖକୁ। ରୋଶନ, ଗୋଟେ କଥା ହେଲା, ଆମେ ପୂର୍ବରୁ ଝରାଫୁଲଙ୍କ ବିଷୟରେ ଆଲୋଚନା କରୁଥିଲେ ଏବଂ ଏବେ କଟାମୁଣ୍ଡ ବିଷୟରେ ଆଲୋଚନା କରିବା, ଯେହେତୁ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିଛି, କେଉଁଭଳି ଭାବେ ପୁରା ଘଟଣାର ପର୍ଦ୍ଦାଫାସ କରାଯିବ, ପ୍ରକୃତରେ ଅଭିଯୁକ୍ତ କିଏ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରିଲାନି, ଯଦିଓ ରାକେଶ ଝରାଫୁଲଙ୍କ କେସ୍ରେ ଆତ୍ମସମର୍ପଣ କରିଛି, କିନ୍ତୁ ବନ୍ଧୁ ସହଯୋଗୀ ଶେଖର ପାଖରେ ପୋଲିସ ପହଞ୍ଚି ପାରିଲାନି, କି ଝରାଫୁଲଙ୍କ ମୋବାଇଲ କେଉଁଠାରେ ଅଛି ତା ନିକଟରେ ମଧ୍ୟ ପୋଲିସ ପହଞ୍ଚି ପାରିଲାନି। ତେବେ କଟାମୁଣ୍ଡ କଥା ଯଦି କହିବା, ପୋଲିସ ଯଦିଓ ପୁରାପୁରି ବ୍ୟବସ୍ଥା କରିଛି, ପୋଷ୍ଟର ମାରିବା କଥା ହେଉ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଡିକ୍ଲାରେସନ ଦେବା କଥା ହେଉ, ଏବଂ ଅନ୍ୟ ରାଜ୍ୟମାନଙ୍କୁ ଆଲର୍ଟ କରିବା କଥା ହେଉ, ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରଶ୍ନ ଆସୁଛି, ପୋଲିସ ପାଟ୍ରୋଲିଂ କରୁଛି ରାଜଧାନୀରେ, ଏଭଳି ଘଟଣା ଘଟୁଛି, ଦୁର୍ବୃତ୍ତମାନେ ବେଶ ବେଫିକର ଭାବେ ଆସୁଛନ୍ତି, ଡେଡ୍ ବଡି ଫିଙ୍ଗି ଦେଇ ଯାଉଛନ୍ତି, ଆଉ ଏଭଳି ବିଭତ୍ସ ହତ୍ୟା କରି ମୁଣ୍ଡ ନେଇ ଚାଲି ଯାଉଛନ୍ତି, କିନ୍ତୁ ପୋଲିସ ଜାଣିପାରୁନି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଘଟଣାଟି ଘଟିଛି, ରାଜଧାନୀ ଯେଉଁ ମୁଖ୍ୟ ସହର ରହିଛି, ସହରଠାରୁ ପାଖାପାଖି 12-13 କିଲୋମିଟର ଦୂରରେ ଘଟିଛି, ଅର୍ଥାତ୍ ଯେଉଁ ଚନ୍ଦକା ଜଙ୍ଗଲ ରହିଛି, ଚନ୍ଦକା ଜଙ୍ଗଲ ପରିସରରେ ଚନ୍ଦକା ଥାନା ଅଣ୍ଡରରେ ଏହି ଘଟଣାଟି ଘଟିଛି, ତେଣୁ ଯେହେତୁ ପାରିପାର୍ଶ୍ୱିକ ସ୍ଥିତି, ଯେହେତୁ ଜଙ୍ଗଲ ଅଞ୍ଚଳ ଅଛି, ସେ ଆଖପାଖରେ ସେମିତି କୌଣସି ସିସିଟିଭିରେ ଲାଗି ନାହିଁ, ଏବଂ ବିଶେଷ କରି ଆମେ ଯଦି ଦେଖିବା ସେ ଅଞ୍ଚଳରେ ସାଧାରଣ ଲୋକଙ୍କର ଏତିକି ଯିବା ଆସିବା ନାହିଁ, ଯାହାର ଫାଇଦା ଉଠେଇଛି ଅଭିଯୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସୁଦ୍ଧା
ଘଟଣାକୁ 6 ଦିନ ହେଇଗଲାଣି, କିନ୍ତୁ ମହିଳାଙ୍କର ପରିଚୟ ମିଳିପାରୁନି। ପରିଚୟ ଏଥିପାଇଁ ମିଳିପାରୁନି କାରଣ ତାଙ୍କର ଚେହେରା ନାହିଁ, ମୁହଁ ମୁଣ୍ଡକୁ ଯେଉଁମାନେ ହତ୍ୟା କରିଛନ୍ତି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ପ୍ରାଇମେରୀ ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଆସିଥିଲା ମହିଳା ଜଣକ ଗର୍ଭବତୀ ଥିଲେ ବୋଲି ସୂଚନା ମିଳୁଛି, ଏବଂ ଏହା ସହିତ ତାଙ୍କୁ ପ୍ରଥମେ ଟଣ୍ଟି ଚିପି ହତ୍ୟା କରାଯାଇଥିଲା ଏବଂ ତାପରେ ତାଙ୍କର ମୁଣ୍ଡ କାଟି ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ପୁରା ଅଞ୍ଚଳରେ ତନାଘନା କରିଛନ୍ତି, ସନ୍ଧାନୀ କୁକୁର ମଧ୍ୟ ପୁରା ଅଞ୍ଚଳରେ ଅଞ୍ଚଳ ବୁଲିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ମୁଣ୍ଡ ମିଳିପାରିନି। ଅର୍ଥାତ୍ ଗୋଟେ ପ୍ରକାର ଏଇଠି ସ୍ପଷ୍ଟ ହେଉଛି ଯେ ଯେଉଁମାନେ ବି ହତ୍ୟା କରିଛନ୍ତି ମୁଣ୍ଡକୁ ନେଇକି ଚାଲି ଯାଇଛନ୍ତି, ଡେଡ୍ବଡ଼ିକୁ କେବଳ ଏଇଠି ଫୋପାଡ଼ି ଦେଇଛନ୍ତି। ଆଉ ଗୋଟେ କଥା ଆମେ ଯଦି ଦେଖିବା, ଚନ୍ଦକାର ଯେଉଁ ଅଞ୍ଚଳରେ ହତ୍ୟାକାଣ୍ଡଟି ଘଟିଛି କିମ୍ବା ଡେଡ୍ବଡ଼ିଟି ମିଳିଛି, ସେ ଅଞ୍ଚଳରେ ସାଧାରଣ ଲୋକଙ୍କର ଯିବା ଆସିବା ନଥାଏ। ଅର୍ଥାତ୍ ଯେଉଁମାନେ ବି ହତ୍ୟା କରିଛନ୍ତି ଅଭ୍ୟାସଗତ ଅପରାଧୀ ହୋଇଥିବେ ବୋଲି ଅନୁମାନ କରାଯାଉଛି, ଏବଂ ସେ ଅଞ୍ଚଳ ବିଷୟରେ ସେ ଅଞ୍ଚଳର ଭୌଗୋଳିକ ସ୍ଥିତି କ'ଣ ଅଛି, କେଉଁ ସମୟରେ ଲୋକ ସେ ଅଞ୍ଚଳରେ ଯିବା ଆସିବା କରନ୍ତି, ସେ ପୁରା ଘଟଣା ଉପରେ ସେମାନେ ଅପଡେଟେଡ୍ ଥିବେ, ଯେଉଁଥିପାଇଁ ଏଭଳି ହତ୍ୟାକାଣ୍ଡ କରି ବଡ଼ିଟିକୁ ସେଇଠି ଫୋପାଡ଼ିବା ପାଇଁ ଫୋପାଡ଼ିକି ଗଲା ପରେ ମଧ୍ୟ କିଛି କିଛି ପ୍ରମାଣ ରହିବ ନାହିଁ କିମ୍ବା କେହି ଖୋଜିପାରିବେ ନାହିଁ ବୋଲି ସେମାନେ ଦୃଢ଼ୋକ୍ତି ତାଙ୍କର ପାଖରେ ରହିଛି, ଯେଉଁଥିପାଇଁ ସେମାନେ ବଡ଼ିଟିକୁ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ବର୍ତ୍ତମାନ ପାଖାପାଖି 6 ଦିନ ବିତିଗଲାଣି, ପୋଲିସ ଯେହେତୁ ପରିଚୟ ପାଇପାରୁନି, ପୋଲିସ ସେହି ମହିଳାଙ୍କ ପରିଚୟରେ ହିଁ ଅଟକି ଯାଇଛି, ଏବଂ ଯାହା ବି ସାଇଣ୍ଟିଫିକ୍ ଟିମ୍ ସେ ଘଟଣାସ୍ଥଳରୁ କିଛି କିଛି ଏଭିଡେନ୍ସ ସଂଗ୍ରହ କରିଛନ୍ତି, ସେ ଛୁରୀ ହେଉ କିମ୍ବା ଯେଉଁ ପାର୍କ ତା ଭିତରେ ଯେଉଁ ବାୟୋଟେକ୍ ପାର୍କ ରହିଛି ତା ଭିତରୁ ଯେଉଁ ଛୁରୀ ମିଳିଛି, ସେ ସବୁକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଯେଉଁ ପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ନ ମିଳିଛି ସେ ପର୍ଯ୍ୟନ୍ତ କେଉଁ କାରଣ ଯୋଗୁଁ ତାକୁ ହତ୍ୟା କରାଗଲା ଏବଂ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ଖୋଜି ବାହାର କରିବା ପୋଲିସ ପାଇଁ କାଠିକର ପାଠ ହୋଇଯିବ। ହତ୍ୟାକାରୀ ରହିଛନ୍ତି ସେମାନେ ଅଭ୍ୟାସଗତ ଏଠୁ କୁହାଯାଇ ପାରେ, ଏବଂ ବିଶେଷ କରି ସେମାନେ ଜାଗା ବିଷୟରେ ହୁଏତ ଆଗରୁ ଅବଗତ ଥାଇ ପାରନ୍ତି, ନହେଲେ ଏତେ ସାହସରେ ଜଣେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରିବା, ତାଙ୍କ ଡେଡ୍ବଡ଼ି ଆଣି ଫିଙ୍ଗିବା ଏବଂ ମୁଣ୍ଡ ନେଇ ଚାଲିଯିବା, ଇଏ କୌଣସି ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ। ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେ ପୂର୍ବରୁ ଅନେକ ହୁଏତ କ୍ରାଇମ୍ କରିଥାଇ ପାରନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ପୋଲିସ ସେ ଦିଗରେ କେତେ ଆଗକୁ ଯାଉଛି, କାହିଁକିନା 6 ଦିନ ବିତିଗଲାଣି ଘଟଣାକୁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସଠିକ୍ ଦିଗରେ ଯାଇପାରୁନି। ଏହା ସହିତ ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ 15 ଦିନ ବିତିବାକୁ ବସିଲାଣି, ରାକେଶ ଆତ୍ମସମର୍ପଣ କଲା, 3 ଦିନିଆ ରିମାଣ୍ଡ, CCTV ଫୁଟେଜ, ହୋଟେଲକୁ ଯାଞ୍ଚ, 3 କର୍ମଚାରୀଙ୍କୁ ଜେରା, ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ପୋଲିସ କିଏ ପ୍ରକୃତ ଅଭିଯୁକ୍ତ ଏବଂ କେଉଁ କାରଣରୁ ଝରାଫୁଲଙ୍କର ମୃତ୍ୟୁ ହୋଇଛି ଏହା ଉପରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇପାରିଲାନି। ତେବେ ସମୟ ସରିଛି, ବିଗ୍ ବ୍ରେକିଂ କୁ ଏଇଠି ରଖୁଛୁ, ନମସ୍କାର।